ସୁପ୍ରଭାତମ, ନମ ନମ ପିଲାମାନେ। ଆଜି ଆମେ ବିସ୍ତାରିତ କରି କିଭଳି ଭାବରେ ଲେଖିବା ସେ ବିଷୟରେ ବୁଝିବା। ଆଜ୍ଞା, 345, 345କି ଆମେ ବିସ୍ତାରିତ କରି ରୂପରେ ଲେଖିଲେ କ'ଣ ହେବ? 303ରେ ଆମେ ପ୍ରଥମେ ଦୁଇଟା ଶୂନ ଦେବା। ଯେହେତୁ ଶତକ ଘରେ ଅଛି, ଦୁଇଟା ଶୂନ ଦେବା। ଚାରି ଦଶ ଚାରି, ଯେହେତୁ ଦଶକ ଘରେ ଅଛି, ଚାରିରେ ଗୋଟିଏ ଶୂନ ଦେବା। ପାଞ୍ଚ ଏକ, ଏକକ ଘରେ ଥିବାରୁ ଆମେ ଯୁକ୍ତ ପାଞ୍ଚ ଲେଖିବା। ସେହିଭଳି 376, 376କି ଆମେ କେମିତି ଲେଖିବା? ସେମିତି ତିନିରେ ଦୁଇଟା ଶୂନ ଦେବା। ତାର ବିସ୍ତାରିତ ରୂପ ଆମେ ଲେଖିବା, ତିନିରେ ଦୁଇଟା ଶୂନ ଦେବା, ଯୁକ୍ତ ସାତ ଦଶ, ସାତ ଦଶରେ ସାତରେ ଗୋଟିଏ ଶୂନ ଦେବା, ଯୁକ୍ତ ଛଅ ଏକ ଛଅ ଲେଖିବା। ସେହିପରି 312, 312କୁ ଆମେ ସେହିଭଳି ଲେଖିବା। ତିନିରେ ପ୍ରଥମେ ଦୁଇଟା ଶୂନ ଦେବା, ତାପରେ ଏକ, ତିନି ଶତକ ହେଇଥିବାରୁ ତିନିରେ ଦୁଇଟା ଶୂନ ଦେବା, ଏକ ଦଶ, ଏକରେ ଗୋଟିଏ ଶୂନ ଦେବା, ଦୁଇ ଏକ, ଯୁକ୍ତ ଦୁଇ ଲେଖିବା। ସେଇଭଳି ଏଇ ଆମେ ବିସ୍ତାରିତ ରୂପରେ ଲେଖିଲେ, ଯଦି ଆମକୁ ପ୍ରଥମେ ସଂଖ୍ୟା ଗୁଡ଼ିକ ଏହିପରି ଦେଇଥିବ, ଆମେ ତାକୁ କେମିତି ଲେଖିବା? ଯେମିତି 300 ଯୁକ୍ତ ଦଶ ଯୁକ୍ତ ଆଠ, ଆମେ ଏହାକୁ ଲେଖିବା 318। ତ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ସେମିତି 300 ଯୁକ୍ତ 60 ଯୁକ୍ତ ସାତ, ସେମିତି ଆମେ ଲେଖିବା 367। ଏହିଭଳି ଆମେ ଯଦି ବିସ୍ତାରିତ ରୂପରେ ଲେଖିବା ପାଇଁ ଦିଆହେଇଥିବ, ଆମେ ବିସ୍ତାରିତ ରୂପରେ ଲେଖିବା। ଯଦି ବିସ୍ତାରିତ ହେଇକି ଦିଆହେଇଥିବ, ସଂଖ୍ୟା ଗୁଡ଼ିକୁ ଲେଖିବା ପାଇଁ ଦିଆହେଇଥିବ, ସଂଖ୍ୟା ଗୁଡ଼ିକ ଆମେ ଲେଖିବା। ସେମିତି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଜାଣିଛେ, ସ୍ଥାନୀୟ ମାନକୁ ମଧ୍ୟ ଲେଖିବା। ଉଦାହରଣ, ଆମେ 315, 315ରେ ପାଞ୍ଚର ସ୍ଥାନୀୟ ମାନ କେତେ କହିବା? ପାଞ୍ଚ ଏକ ବା ପାଞ୍ଚ। ସେଭଳି ଏକର ସ୍ଥାନୀୟ ମାନ କେତେ? ଏକ ଦଶ ବା 10। ସେହିଭଳି ତିନିର ସ୍ଥାନୀୟ ମାନ କେତେ? 300 ବା ତିନିରେ ଦୁଇଟା ଶୂନ ଦେଇ ଲେଖିବା। ସେହିପରି ଆମେ ଆଉ ଗୋଟେ କରିବା, 363। ଏରେ ତିନିର ଏକକ ଘରେ ଥିବା ତିନିର ସ୍ଥାନୀୟ ମାନ କେତେ? ତିନି ଏକ ବା ତିନି। ଛଅର ସ୍ଥାନୀୟ ମାନ କେତେ? ଛଅ ଦଶ ବା 60। ଶତକ ଘରେ ଥିବା ତିନିର ସ୍ଥାନୀୟ ମାନ କେତେ? 300 ବା ତିନିରେ ଦୁଇଟା ଶୂନ ଦେଇ ଲେଖିବା। ଏହିଭଳି ଆମେ ଆଉ ମଧ୍ୟ ପାଠ ଅଛି, ତାକୁ ଆମେ କରିନେବା।